ଆପଣମାନେ ତ ଜାଣିଥିବେ ଆଜ୍ଞା, ଦୀପାବଳିରେ ବାଣ ବ୍ୟାନ୍ ହେଇଛି। ବହୁତ ଜାଗାରେ ଲୋକ ବାଣ ଫୁଟାଉନାହାନ୍ତି, କିନ୍ତୁ କିଛି ଦୁଷ୍ଟ ଚବୁଲା ବାଡ଼ୁଆ ଏବେ ବି ବିକ୍ରି କରୁଛନ୍ତି ବାଣ ବେଆଇନ ତରିକାରେ। ଆପଣମାନେ ଏଇ ଜାଗାଡ଼ିକୁ ଦେଖନ୍ତୁ, କ'ଣ ତାର ରେକର୍ଡ଼ ନାହିଁ? ଚୋରି, ଡ୍ରଗ୍ସ, ମଦ ବେପାର ସବୁଥିରେ ତାର ରେକର୍ଡ଼ ଅଛି, ହେଲେ ପୋଲିସ କ'ଣ କରୁଛି? ପୋଲିସ ୟାକୁ ଧରି ସବୁବେଳେ ଜଙ୍ଗଲରେ ସୁଡ଼ଙ୍ଗରେ ସବୁବେଳେ ପଶିକି ବେଆଇନ ତରିକାରେ ବେଆଇନ ଜିନିଷ ବିକ୍ରି କରୁଛି। ସବୁ ପ୍ରକାରର ଖବର ୟା ପାଖରେ, ସବୁ ପ୍ରକାରର ଲୋକ ୟା ପାଖରେ। ଇଏ ଗୋଟେ ଛୋଟକାଟିଆ ପିଲା ନୁହେଁ ଆଜ୍ଞା, ଦେଖାହେଉଛି ସରଳ, କିନ୍ତୁ ଚାଲନ୍ତୁ ଦେଖିଲା ପରେ ଏ କେତେ ବଡ଼ ବଡ଼ କାଣ୍ଡ କରୁଛି। ଏ ଟୁପୁଲ ନା ଆମେ କେହି ବାଣ ବେପାର କରୁଛନ୍ତି ପୁରା ସେଫ୍, ତ ମତେ ଡର ଲାଗୁଛି ପ୍ରବଳ। ଇଏ ତୁ ଆ ତୁ ଟେନସନ୍ ନେନି, ମୁଁ ଅଛି ନା, କିଛି ହବନି। ମତେ ଡର ଲାଗୁଛି। ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ବାଣ, ଆମେ ଏଠି ବାଣ ବିକ୍ରି କରୁଛନ୍ତି, କିଏ ଶୁଙ୍ଘିକି ପଳେଇ ଆସିବ। ପୋଲିସ ତମେ ଜାଣିନ, ତମେ କେମିତି ମାରନ୍ତି ସେମାନେ। ମତେ ମାଡ଼ ଖାଇବାର ନାହିଁ। ଏ ତୁ ମୋ ଉପରେ ଡାଉଟ୍ କରୁଛୁ? ଯା, ମୁଁ ତୋ ସହିତ ମିଶିବିନି। ନା ନା ମୋ ଭାଇ, ମୁଁ ଭୁଲ ଗଲା, ମତେ ତମେ ବଞ୍ଚେଇ କିଛି କହୁନ। ହଉ ଠିକ୍ ଅଛି। ତୁ ଆ ବାଣ ଦେଖିବା ଆମ ସେବ୍ ଅଛି କି ନାହିଁ। ମୁଁ ଦେଖୁଛି ଯଦି କି ପଳେଇଲା ତମେ ଆସିବ ଟିକେ ବଞ୍ଚେଇ। ତୁ ଟେନସନ୍ ନେନି, ମୁଁ ଅଛି। ତ ବୋଲ ନା ଅଛି। ଠିକ୍ ଅଛି, ତୁ ବୋଲିଲା ସବୁ ଠିକ ଅଛି। ମୁକୁ ପୁରିଆ ବାଣ ପୁରା ଠିକ୍ ଆସି ବାଣ ପୁରା ବଢିଆ ଅଛି। ଅଛି, ତ ଟେନସନ୍ ନେନି। ଏଇ ଦେଖୁ କି ଗୋଟେ ଆସୁଛି, ମତେ ଡର ଲାଗୁଛି। ଏଟା ପୋଲିସ ହେଇଥିବ ବୋଧେ। ଏଇଟା ଆର ଗାଁର ଗୁଣ୍ଡା ବେ। କଣ ଇଏ? ହଁ, ଲାଲୁଦା। ଏଇ ୟାର ବାଇରେ- ଦୁଇଟା ସ୍ତ୍ରୀ, ଦୁଇଟା ଶଳା। ଏଇ ଯୋଉ ଦିଟା ଶଳା ଯୋଉ ବୁଲୁଛନ୍ତି, ଦୁଇଟା ସ୍ତ୍ରୀର ଦିଟା ଶଳା, ତା ସାର ବଢିଆ। ଭାଇ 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 ଚलो ଏ ଗନ୍ ଧରୁଛନ୍ତି। ଭାଇ ଅଛି ତ, ଟବୁଲ ଭାଇ ଅଛି, ଟେନସନ୍ ନେନି। ଚାଲ ଛିଡ଼ା ଛିଡ଼ା। ରଜ କୁଇନ୍ ମୁଁ ଜାଣିଥିଲି। ତମେ ଏଇ ଶଳାଟାକୁ ଆଉ ତା ଭଉଣୀକୁ ବାହାରିଲ ଯେତେବେଳେ ସେକେଣ୍ଡ ମ୍ୟାରେଜ କରିବ। ରଜ କୁଇନ୍ ଦେଖିବ ଇଏ, ତମ ନାଁ ବୁଡେଇବ ଇଏ। ରହିଥାଉ। ଭାଇ କହୁଛନ୍ତି ବାଣ ମିଳିବ ନା ନାଇଁ? ଭାଇ ବାଣ ଫୁଟେଇବେ। ନାଇଁ ଆଜ୍ଞା, ଆମର ଏଠି ବାଣ ମିଳିବନି। ଆମର ଏଠି ବାଳ ମିଳିବନି, ତମେ ପଳାଅ। ଭାଇ କହୁଛନ୍ତି ସେ ସିନା କଥା କହିପାରନ୍ତିନି, ତାଙ୍କୁ ସବୁ ଜଣା। ତା କାନ ସବୁଆଡେ ଅଛି, ସେ ସବୁ ଜାଣିଛନ୍ତି। ଜଲ୍ଦି ବାଣ ଥିବ, ରଙ୍ଗ ଦେଖାଉଛି। ନହେଲେ ଭାଇ ତମ ରକ୍ତରେ ହୋଲି ଖେଳିବେ ଆଜି ଦିୱାଲିରେ। ଜାଣିନ ତମ ଭାଇଙ୍କୁ? ଲାଲୁଦାରେ ସମସ୍ତେ ଜାଣନ୍ତି ମୋ ଭାଇଙ୍କୁ, ମାରିଦେବେ। ଏ ତ କଥା କହିପାରୁନି, ଶୁଣି ପାରୁଥିବ କି ନାହିଁ ଭଗବାନ ଜାଣନ୍ତି। ଏ ବାଣ ନେଇକି କ'ଣ କରିବ? ଆମ ଭାଇକୁ ରଖାଉନି, ସେ ରାଗିଗଲେ ଦୌଡ଼େ ଦୌଡ଼େ କଟକେଇ ପିଟିବେ। ଜଲ୍ଦି ପୋକପୁରିଆ ବାଣ ଦେ। ଏ ସର୍ଚ୍ଚ କର, ତାଙ୍କର ସର୍ଚ୍ଚ କର। କଣ ହେଲା? ଲାଲୁ ଭାଇକୁ ଆଜି କେହି ମିଛ କହିନାହାନ୍ତି। ଲାଲୁ ଭାଇ ତମକୁ ହିଁ ମିଛ କହିଲା, ଏମାନଙ୍କୁ ଛାଡ଼ିବାନି। ଏମାନଙ୍କୁ ବାଣ ନବା ପଇସା ଦବାନି। ଆଉ କ'ଣ କହୁଛ? ଲାଲୁ ଭାଇକୁ ମିଛ। ନାଇଁ ନାଇଁ ଆଜ୍ଞା, ଆମ ବାଣ ନିଅନ୍ତୁନି। ଆମେ ବହୁତ କଷ୍ଟ କରିକି ମୁଗ ପୁରିଆ ବାଣ ଆଣିକି ଆସୁଛୁ। ନିଅନ୍ତୁନି ଆମ ବାଣ। ବାଣ ଉଡ଼ିଗଲା। ଚାଲ ଏଠୁ। ଯେ ଗୋଟେ କର, ବାଣ ନେଇକି ପଳେଇଲେଣି ଆମର। ଏଠି ଗୋଟେ କର। ଭାଇ କରଟା ବାଜିଟା କର, ବାଜିଟା କର। ଏଇ ସେକେଣ୍ଡ ସ୍ତ୍ରୀର ସେକେଣ୍ଡ ଶଳା ବାଣ ଗୋଟେ ବୁଧା। ଆରେ ଏଟା ତ ଲାଗିଛି ବାଣଟା। କେ ପିଙ୍ଗଲା ବେ ବାଣଟା?
ଭାଇ କଥା କହିବା ଭାଇ ତମେ କଥା କହିବା ଭାଇ କଥା କହିଛି ଲାଲୁଟା କଥା କଣ କହିଲାଣି ସେ ମତେ ଆମ ପାଇଁ କଥା କହିଲେ ନା ଆମକୁ କିଛି ଗୋଟେ ଦେବେ। ଏଇ ତମେ ଏମାନଙ୍କ ପାଇଁ କଥା କହିପାରିଲ ତମେ ଏମାନଙ୍କ ପାଇଁ କଥା କହିପାରିଲ ତମେ ଏମାନଙ୍କୁ ପଇସା ଦେଇଦିଅ ସବୁ ଦେଇଦିଅ ନାଇଁ ନାଇଁ ଏମାନଙ୍କର ସାହସ କିନ୍ତୁ ହେଲା ମୋ ଉପରେ ବାଣ ପକେଇଦେ। ଏଇ ତୁ ଗଲୁ ବାଣ ଧରିକା ମୁଁ ଏମାନଙ୍କୁ ମାରିଦେଲି। ନାଇଁ ଆଜ୍ଞା ଆମ ପାଇଁ ଆପଣ କଥା କହିଲେ ଆପଣ ଆମକୁ ମାରିଦେବେ ପୁଣି ଭଲ କରୁନାହାନ୍ତି। ତମେ ଯାହା କରୁଛ ଠିକ କରୁନ ଆମ ଗାଁ ଲୋକ ତମକୁ ଛାଡ଼ିବେନି। ନାଇଁ ନାଇଁ ଆଜ୍ଞା ଆମ ବାଣ ନିଅନ୍ତୁନି ଆଜ୍ଞା ଆମ ବାଣ ନିଅନ୍ତୁନି ଦୟା କରୁଛନ୍ତି ନାଇଁ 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 ଏମକୁ ମୁଁ ମାରିବେନି ଭାଇ ଲାଲୁ ତ ମାରିବେ। ହଁ ଆନି ଆନି କହିଦଉଛି ମୁଁ ମାରିବାକୁ ଡରେନି। ମରିବା ପାଇଁ ରେଡି ହେଇଥାଉ। 3 2 1 ଗୁଳି କଣ ଗଲା ବେ ଗୁଳି ଦେବେ। ଏ ମାଚିସ୍ ଟା ଗୁଳି ସରି ଯାଇଛି। अरे भाई कौन गला ଭାଇ ବୋଧେ ଆଉଥରେ କନ୍ଦା ହେଇଗଲେ। ସେଇ ଭାଇ କଥା ପୁଣି କଥା କହି ପାରୁନାହାନ୍ତି ଇଏ ପୁଣି କଣ ହେଲା କଣ କହୁଛନ୍ତି ଭାଇ ଆଜି ଭାଇ କ'ଣ କହୁଛନ୍ତି ଯେ ବୁଝି ହଉନି। କଣ ନାଇଁ ନାଇଁ କଣ କହୁଛନ୍ତି ଭାଇ କଣ ନାଇଁ ନାଇଁ ମାରିବି ଭାଇ କହୁଛନ୍ତି ତାଙ୍କୁ ମାରିଲେ ସେ ଆଉଥରେ କଥା କହିବେ। ହଁ କିଏ ମୁଁ ମାରିବି ନାଇଁ ନାଇଁ ଭାଇ ନାଇଁ ନାଇଁ ମୁଁ ମାରିବି ତମକୁ ହଉ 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 ତମେ କହୁଛ ଯଦି ମୁଁ ଥରେ ମାରିଦିଏ ତମେ ଯଦି କଥା କହିବ ଇଏ ବି ମାରିବ କହୁଛି ଦେଖିଆ ସିଏ ମାରିବ ଯଦି କଥା କହିବା ଓ ଭାଇ ଭାଇ ତମର କଣ ହେଲା କଥା କୁହ ଭାଇ ଏ ଭାଇ ଜୀବ ବାହାର କରି ଶୋଇ ପଡୁଛନ୍ତି ମୋ ଭାଇ ତତେ କହିଲି ମାରିବା ପାଇଁ ତୁ ଏଇଭଳିଆ ମାରିଲୁ ହଁ ମୋତେ ଛାଡ଼ିଦିଅ ମୁଁ କିଛି କରିନି। ମୁଁ ଏବେ ପାଠ ପଢ଼ି ଛାଡ଼ିଛି 10 କ୍ଲାସ୍ ପରେ ଛାଡ଼ିଛି ତ 10 କ୍ଲାସ୍ ମାରିଛୁ ଭାଇ ମାରିଦେଲୁ ତୁ ମୁଁ ଭଲ ପାଠ ପଢ଼ିବି ସ୍କୁଲ ଯିବି ମା କଥା ଶୁଣିବି। ଛାଡ଼ିବିନି ପୋଲିସ କରିବି ତତେ ଛାଡ଼ିବିନି ତତେ भाई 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 मुझे क्षमा कर दो भाई धोखा से धोखा मत